জগন্নাথ ইউটাই ফামিলি আপোনাক স্বাগত ভিডিঅ' আৰম্ভ কৰিব পূৰ্ব আপোনালোক ৰিকুৱেষ্ট কৰি চেনেল যদি দেখু থাকে ভিডিঅ' যদি আপোনাক ভাল লাগি থাকে ত'লে ভিডিঅ'টো লাইক কৰিব সৈতে চেনেলটো সবসক্ৰাইব কৰোঁ পাখেৰে আছো বা বেল আইকন দাবাই নোটিফিকেচন অন ৰখি থাকোঁ যেতিয়া ভিডিঅ' অপলোড কৰি নোটিফিকেচন আপোনাক মিজিবলৈ চেষ্টা কৰোঁ ভিডিঅ'টো প্ৰথম শেষ পৰ্যন্ত দেখিব কেৱল ভিডিঅ'টো স্কিপ কৰি দেখিব নাহি যদি দেখুবে হয়তোটা টিপছ আপোনাৰ ମିସ୍ କରିଯାଇ ପାରନ୍ତି ତା ସହିତ ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମେଷ ରାଶି ମେଷ ରାଶିରେ ଆଜି ମନ ପ୍ରସନ୍ନ ରହିବ ଆସ୍ତିକ ମଧ୍ୟ ହେବେ ମଧୁରଭାଷୀ ହୋଇପାରନ୍ତି ମେଳା ବି ପ୍ରକୃତିର ହେବେ ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି ପ୍ରେମୀ ଓ ସାହସୀ ହେବେ ଭାଇମାନଙ୍କ ଠାରୁ ଆଦର ସମ୍ମାନ নিশ্চিত প্ৰতিযোগিতাৰে বিজয় লাভ কৰাৰ আজি গোমা কিছু খাদ্য খাইপাই দিয়া শিৱ মন্দিৰ দৰ্শন কৰিব সৈতে মা মংলা মন্দিৰ দৰ্শন কৰোঁ আপোনাৰ যাওঁ দুখ আছোঁ ধীৰে ধীৰে দূৰ হ'ব বৃষ ৰাশি প্ৰত্যেক ক্ষেত্ৰৰে অগ্ৰগ্ৰামী হ'ব ভাগ্যশা ହୋଇପାରନ୍ତି ମଧୁରଭାଷା ସହନଶୀଳ ଓ ଶାନ୍ତିପ୍ରିୟ ହେବେ ବିଦ୍ୟାପ୍ରେମୀ ହୋଇପାରନ୍ତି ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ମିତ୍ର ସୁଖ ଲାଭ କରିପାରନ୍ତି ପ୍ରତିକାର ହିସାବରେ ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ ମିଥୁନୁ ରାଶି କାର୍ଯ୍ୟରେ ସଫଳତା ନିଶ୍ଚିତ ଲାଭ କରିବେ ଶ୍ରୀଚନ୍ଦ୍ର ଭୋଗ ହେତୁ ରୁଚିକର ଭଜନରେ ଅପ୍ରିୟିତ ହେବେ ଐଶ୍ୱର୍ଯ୍ୟଯୁକ୍ତ ହେବେ ଯୁଦ୍ଧ କ୍ଷେତ୍ରରେ ପାରଙ୍ଗମ ହେବେ ମାଲି ମକଦ୍ଦମାରେ ବିଜୟୀ ହେବା ସହିତ ଅର୍ଥ ପ୍ରାପ୍ତି ମଧ୍ୟ ହେବ ପ୍ରତିକାର କୌଣସି ଅସହାୟ ଲୋକଙ୍କୁ ଆଜି କିଛି ଖାଦ୍ୟ ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ କର୍କଟ ରାଶି କର୍ମକ୍ଷେତ୍ର ଅର୍ଥଦାୟକ ହେବ ପଥ ହ୍ରଦର ସମ୍ମୁଖୀନ ହୋଇପାରନ୍ତି କର୍ମ ଚଞ୍ଚଳ ରହିବେ ଏକାନ୍ତ ପ୍ରିୟ ମଧ୍ୟ ହେବେ ଚକ୍ଷୁରେ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି ଖର୍ଚ୍ଚାନ୍ତ ଯୋଗ ମଧ୍ୟ ଦେଖାଯାଉଛି କଅଁଳ କଥା କହି ପରକୁ ଆପଣାର୍ କରିବେ ପ୍ରତିକାର ଆଜି ଅସହ୍ୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ସିଂହ ରାଶି ଆୟର ମାତ୍ରା ବୃଦ୍ଧି ପାଇବ ସୁସ୍ଥ ନିରାମୟ ରହିବେ ଯଶ୍ରୀ ମଧ୍ୟ ହେବେ କର୍ମ ଚଞ୍ଚଳ ରହିବେ ଯଶ୍ରୀ ହୋଇପାରନ୍ତି ଲୋକପ୍ରିୟତା ଅର୍ଜନ କରିବେ ସରକାରୀ ସ୍ତରରୁ ଅର୍ଥପ୍ରାପ୍ତି ସହିତ ସମ୍ମାନିତ ହେବେ କରିତ କର୍ମ ମଧ୍ୟ ହୋଇପାରନ୍ତି ପ୍ରତିକାର ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ କନ୍ୟାରାଶି ଧର୍ମ କର୍ମ ସମ୍ପାଦନା କରିପାରନ୍ତି ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି କୂଳ ପ୍ରଦୀପ ହେବେ ମନ ପ୍ରସନ୍ନ ରହିବ ସୁସ୍ଥ ନିରାମୟ ରହିବେ ଦୟାଳୁ ସ୍ୱଭାବର ହୋଇପାରନ୍ତି ବ୍ୟବସାୟ ଲାଭଜନକ ହେବ ଯଶ୍ରୀ ମଧ୍ୟ ହେବେ ପାରିବାରିକ ସୁଖ ନିଶ୍ଚିତ ମିଳିବ ପ୍ରତିକାର ଆଜି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ତୁଳାରାଶି ଧର୍ମକ୍ଷେତ୍ରକୁ କର୍ମକ୍ଷେତ୍ର ଭାବି ବାରିନେବେ ଆଶ୍ୱସ୍ତି ଲାଭ କରିବେ ଭାଗ୍ୟଶାଳୀ ହୋଇପାରନ୍ତି ଭୋଗ ବିଳାସରେ ସମୟ ଅତିବାହିତ କରିବେ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ ବିଦ୍ୱାନ ସାହସୀ ହେବେ ସମ୍ପତ୍ତି ବାନ୍ ମଧ୍ୟ ହୋଇପାରନ୍ତି ପ୍ରତିକାର ହିସାବରେ ଛୋଟ ଛୋଟ ଛୁଆମାନଙ୍କୁ ଆଜି ମିଠା ପ୍ରଦାନ କରନ୍ତୁ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ ବିଛା ରାଶି କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି ଯୁଗ୍ମ ବ୍ୟବସାୟ ଲାଭଜନକ ହେବ ସ୍ୱାଭିମାନ ହେବେ ସାମାନ୍ୟ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି ଥଣ୍ଡା ସର୍ଦ୍ଦିରେ ଆଜି ପୀଡ଼ିତ ହୋଇପାରନ୍ତି ଅଷ୍ଟମ ଚନ୍ଦ୍ର ଯୋଗୁଁ ସତର୍କରେ ରହିବେ ପ୍ରତିକାର ହିସାବରେ ଆଜି ଅସହ୍ୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଧନୁ ରାଶି କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି ସେବା କ୍ଷେତ୍ରରେ ଅବତୀର୍ଣ୍ଣ ହେବେ ବ୍ୟବସାୟ ଲାଭଜନକ ହେବ ଶାନ୍ତ ଧୈର୍ଯ୍ୟବାନ ହୋଇପାରନ୍ତି ପତନରୁ ରକ୍ଷା କରିବାରେ ସହାୟକ ହେବେ ସୁଖୀ ମଧ୍ୟ ହେବେ ପ୍ରତିକାର ହିସାବରେ ଆଜି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ ମକର ରାଶି ରୋଜଗାରକ୍ଷମ ହେବେ ଭାଇମାନଙ୍କ ଉପରେ ସ୍ନେହ ଶ୍ରଦ୍ଧାଭାବ ରହିବ ସୁସ୍ଥ ନିରାମୟ ଜୀବନଯାପନ କରିବେ ବଳିଷ୍ଠ ଓ ଶତ୍ରୁତା ହୋଇପାରନ୍ତି ଚାକିରୀ କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରିୟ ଭାଜନ ନିଶ୍ଚିତ ହେବେ ପ୍ରତିକାର ହିସାବରେ ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ କୁମ୍ଭ ରାଶି ବିଚାର ବିମର୍ଶ କରି କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିବ କର୍ମଚଞ୍ଚଳ ରହିବେ ଆକସ୍ମିକ ଧନ ଲାଭ ହେବାର ସୂଚନା ମଧ୍ୟ ମିଳୁଛି ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିପାରନ୍ତି ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ଆସିବ ସୁଖୀ ମଧ୍ୟ ହେବେ ପ୍ରତିକାର ଆଜି ବାପା ମାଆଙ୍କର ପାଦଛୁଇଁ ଦିନ ଆରମ୍ଭ କରନ୍ତୁ ଶନି ମନ୍ଦିର ଦର୍ଶନ କରିବା ସହିତ ଦେବ ଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ ମୀନ ରାଶି ଧର୍ମ କାର୍ଯ୍ୟରେ ଅର୍ଥ ବିନିଯୋଗ କରିପାରନ୍ତି ଉଦାର ପ୍ରକୃତିର ମଧ୍ୟ ହେବେ ଦାନଶୀଳ ହୋଇପାରନ୍ତି ସଭନ ବ୍ୟକ୍ତିଯୁକ୍ତ ହେବେ କୃଷି କର୍ମକାରୀ ହେବେ ପ୍ରେମୀ ଓ ବୁଦ୍ଧିମାନ ହୋଇପାରନ୍ତି ଯାନବାହାନ ସୁଖ ମିଳିପାରେ ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ